खामोशी है Miss Worldwide, तू मेरी मदहोशी है India. तू मेरा है अफसाना Making me so happy shaking my body Hey Hari Ram Burn it up. आज ଆମେ କୁଆଡେ ବାହାରିବୁ अखियों से मार दे कुड़िए गोली गोली सीने बढ़ जावे मुंडे मरदे स्लोली स्लोली जैसे नागिन लड़ जावे नी तू यस यू ब्रो मी आवे गल सुन ले नारे आगे लगे दुनिया में जो तू मेरी हो जावे तू रहती है बेताबी कहती है हरे राम हरे कृष्णा हरे राम हरे कृष्णा हरे 1, 2, 3, go. हरे कृष्णा हरे राम हरे कृष्णा हरे ଛଡେଇକି ନେଇ ଯାଉଥିଲେ ଯିଏ ବି ଭୋଗ ଫୋଗ କିଣିକି ଆଣ ବୋତଲ ଛଡେଇକି ନେଇ ଯାଉଥିଲେ ନଡିଆ Set the ଛଡେଇକି world on fire. ସକାଳୁ ସତ ମୋ ହାତ ସେ ଝାମ୍ପ ମାରିକି ହାତଟା ନେଇଗଲା ଭୋଗ ନଡିଆଟା ଆଉ ପୁରା ଝାମ୍ପ ଏମିତି ମାଇଲା ଯେ ମୁଁ ଡରିକିରି ପାଛିଆ ଫୋକାଡ଼ିଦେଲି ଯେମିତି ସେ ନଡିଆକୁ ଉଠେଇକିରି ଆଗେ ତ କଦଳୀ ନେଇଗଲା ଫିର ନଡିଆ ହଉଛି ନେଇକିରି ପଳେଇଗଲା ଦେଖନ୍ତୁ ସତରେ ନଡିଆ କେମିତି ନେଇକିରି ପଳଉଛି ସେ ଉପରକୁ ଆଉ ତାପରେ ଇଏ ଯାଇକିରି ବିସ୍କୁଟ କିଣିକି ଆଣିକିରି ସେମାନଙ୍କୁ ଦେଲେ ଖାଇବା ପାଇଁ ତାପରେ ଆମେ ସମସ୍ତେ ପଳେଇ ଯାଇଥିଲୁ ଭୋକ ଲାଗୁଥିଲା ବହୁତ ଜୋର ହୋଟେଲ ପହଞ୍ଚି ଯାଇଥିଲୁ କେଉଁଝର ପଳେଇଥିଲୁ ହୋଟେଲରେ ବସିଲୁ ସେଠି ଭୋକ ଏତେ ଜୋର ଭୋକ ଲାଗୁଥିଲା ଖାଇବା ପାଇଁ ଦେଖନ୍ତୁ ଖାଇବା ସବୁ ଅର୍ଡର କରିଦେଇଥିଲେ ଛୁଆମାନେ ଆଉ ପୁରା ଖାଇବା ଉପରେ ଯେମିତି ଟୁଟି ପଡିଛନ୍ତି ଏକଦମ ପୁରା ଏକ୍ସେସ ଭୋକ ଲାଗିଛି ସମସ୍ତେ ଏକଦମ ପୁରା ଖାଇବାରେ ହିଁ ବ୍ୟସ୍ତ ଆଉ ସାନ ପୁଅକୁ ଦେଖନ୍ତୁ ପୁରା ଖାଇକିରି ତାର ମଜା ଉଠଉଛି ମଗେଇଥିଲା ସିଏ ଡ୍ରାଗନ ଚିକେନ ଏ ଦେଇର ବଡ ପୁଅ ସିଏ ବି ତାର ଖାଉଛି ଆଉ ଇଏ ତାର ଅଜିନ ମୋଟୋ ମଗେଇଥିଲା ପିଉଛି ଆଉ ଯେଝା ଇଚ୍ଛାରେ ସବୁ ମଗେଇକିରି ପୁରା ଖାଇବା ଉପରେ ପୁରା ଏତେ ଭୋକ ଲାଗୁଛି ଆଉ କେହି କାହାକୁ ଅପେକ୍ଷା କରୁନାହାନ୍ତି ପୁରା ଖାଇବା ଉପରେ ହିଁ ବ୍ୟସ୍ତ ଅଛନ୍ତି ପୁରା ଯାହା ମଗେଇଥିଲେ କେତେ ଜଲ୍ଦି ସଫା ହେଇଯାଉଛି ଆପଣ ମାନେ ଦେଖିବେ କାହିଁକି ନା ଏତେ ଜୋର ଭୋକ ଲାଗିଥିଲା ସକାଳୁ କେହି କିଛି ଖାଇ ନଥିଲେ ମନ୍ଦିର ଯାଇଥିଲେ ମନ୍ଦିରରୁ ଆସିକି ପୁରା ଖାଇବାରେ ବ୍ୟସ୍ତ ଆଉ ବୁଲିବାଲିକି ଆସି ଖାଇବାରେ ବସିଗଲେ ପୁରା ସବୁ ଏଇନା ସଫା କରିଦେ ଏବେ ଖାଇକିରି ଆଉ ଲାଷ୍ଟକୁ ପୁଣି ଟିକେ